ବନ୍ଧୁଗଣ ଦେଖନ୍ତୁ, ଫାଇନାଲି 2023ରେ ଆପଣଙ୍କର ହେବାକୁ ଥିବା 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଏଡ଼ମିସନ୍ ସମ୍ପର୍କରେ ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରାହେଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ 2 ବର୍ଷିକିଆ ବି ଏଡ଼୍ ପାଇଁ ଆପ୍ଲାଏ କରିନାହାନ୍ତି ନା, ଦେନ୍ ଏବେ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି? ତାର ଲାଷ୍ଟ ଡେଟ୍ ଆପଣମାନେ ଜାଣିଥିବେ, 14 ତାରିଖ ଆପଣଙ୍କର ରହିଛି। ଏପର୍ଯ୍ୟନ୍ତ 35,925 ପିଲା ଆପ୍ଲାଏ କଲେଣି ଏବଂ ଯଦି ଆପଣ ସିଓର ସଟ୍ କ୍ୱାଲିକାଲି ଅର୍ଡ଼ରରେ ରହିଛି। ବନ୍ଧୁଗଣ ଦେଖନ୍ତୁ, ଏହାର ଆର୍ଟିକିଲ୍ ଆଜି ଆପଣଙ୍କର ସକାଳ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ପେଜ୍ ନମ୍ବର ଆପଣଙ୍କର 3ରେ ପବ୍ଲିଶ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର ଯେ ଏକକ ନାମଲେଖା ପ୍ରକ୍ରିୟାରେ ସାମିଲ ହେବ ଇଣ୍ଟିଗ୍ରେଟେଡ୍ ବିଏଡ୍। ମାନେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ରହିଛି, 4 ବର୍ଷିକିଆ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣଙ୍କର, ଠିକ୍ ଅଛି। ଏଥିରେ ବେନିଫିଟ୍ସ କ'ଣ କହିଲେ, ଏଥିରେ ଆପଣଙ୍କର +3 ବି କମ୍ପ୍ଲିଟ୍ ଆପଣଙ୍କର ହେଇଯିବ ଆଉ ବିଏଡ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ପୂର୍ବରୁ କ'ଣ ହେଉଥିଲା ନା, ଆପଣଙ୍କୁ ଗୋଟେ ଗୋଟେ କଲେଜ ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା, ରାଇଟ୍? ତ ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏଇ ବର୍ଷ ମାନେ ଆମେ ଭାବିଥିଲେ ଯେ ଏଣ୍ଟ୍ରାନ୍ସ ଆପଣଙ୍କର ହେବ, ତ ଏଣ୍ଟ୍ରାନ୍ସ ଆପଣଙ୍କର ହେବନି। ଠିକ୍ ଅଛି? ଆପଣଙ୍କର କ'ଣ ହେବ ନା, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ଆପଣଙ୍କର ହେବ। ଠିକ୍ ଅଛି? ତ କେତୋଟି କଲେଜରେ ଆପଣ ଆଡ଼ମିସନ୍ କରିପାରିବେ ନା, ପୁରୀର SCS college, FM college, MPC college ଆଉ ସମ୍ବଲପୁର ଆପଣଙ୍କର ଜିଏମ୍ ୟୁନିଭର୍ସିଟି, ଚାରୋଟି କଲେଜରେ। ଗୋଟେ କଲେଜରେ ଆପଣଙ୍କର 100ଟା ଲେଖାଏଁ ସିଟ୍, ଚାରିଟା କଲେଜରେ ଆପଣଙ୍କର 400ଟି ଆପଣଙ୍କର ସିଟ୍ ପାଇଁ ଆପଣଙ୍କର ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଏବେ ଆପଣ କହିବେ, ସାର୍, ଆପ୍ଲାଏ କେବେଠୁ ହେବ? ତ ଆପ୍ଲାଏ ଦେଖନ୍ତୁ, +2 ରେଜଲ୍ଟ ବାହାରିଲା ପରେ ହିଁ ଆପ୍ଲାଏ ହେବ, କାହିଁକି ନା ଏଇଟା +3 ସହିତ ଆପ୍ଲାଏ ହେବ। ଆଉ ୟାର ୱେବସାଇଟ୍ କ'ଣ ରହିବ? ଆପଣଙ୍କୁ ମାରିବା ପାଇଁ ପଡ଼ିବ ଆପଣଙ୍କର ସାମ୍ସ ଆପଣଙ୍କର ୟୁଜି। ଠିକ୍ ଅଛି? ସାମ୍ସ ଆପଣଙ୍କର ୟୁଜି, ଏଇଥିରେ ଆପଣଙ୍କର ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଏବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଆପଣଙ୍କର ଯେ ଆପଣଙ୍କର ଅଲରେଡ଼ି ୟା ସମ୍ପର୍କରେ ନୋଟିସ୍ ପବ୍ଲିଶ ହେଇଛି। ଆଜ୍ଞା ହଁ, ଏଇ ଚାରୋଟି କଲେଜ ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣମାନେ କରିପାରିବେ। ଠିକ୍ ଅଛି? ଗଙ୍ଗାଧର ମେହେର university Sambalpur, SCS autonomous college Puri, MPC autonomous college Baripada, Fakir Mohan autonomous college Balasore. ଏବେ ଆପଣମାନେ କହିବେ କି ସାର୍, ଏଥିରେ ସିଲେକ୍ସନ୍ କେମିତି ହେବ? ମାର୍କ ବେସିସ୍ରେ। ଯାହାର 10th ଆଉ +2ର ପରସେଣ୍ଟେଜ୍ ଆପଣଙ୍କର ଅଧିକ ଥିବ, ମାନେ ମିଶିକି ଯାହାର ଅଧିକ ଥିବ, ସିଏ ଆପଣଙ୍କର ସିଟ୍ ପାଇବ। ଆଉ 400 ସିଟ୍ରେ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହେବ ଇଣ୍ଟିଗ୍ରେଟେଡ୍ ବିଏଡ୍। ତାହେଲେ ଆପଣ କହିବେ, ସାର୍, ଡିଫରେନ୍ସ କ'ଣ ହେଲା? ପୂର୍ବରୁ ବି ତ ମାର୍କ ବେସିସ୍ ହେଉଥିଲା, ଏବେ ବି ତ ମାର୍କ ବେସିସ୍। ଦେଖନ୍ତୁ, ପୂର୍ବରୁ ଆପଣଙ୍କୁ ଗୋଟେ ଗୋଟେ କଲେଜକୁ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା। ପୂର୍ବରୁ ସାମ୍ସ ଓଡ଼ିଶା ଅଧୀନରେ ନଥିଲା। ଏବେ ଆପଣମାନଙ୍କୁ ଗୋଟେ ଗୋଟେ କଲେଜକୁ ଆପ୍ଲାଏ କରିବା ପାଇଁ ପଡ଼ିବନି। ଡାଇରେକ୍ଟଲି ଆପଣମାନେ ସାମ୍ସରେ ଆପ୍ଲାଏ କରିବେ, ଆପଣଙ୍କର ଚଏସ୍ ଲକିଂ ହେବ, ଆପଣମାନେ ଦେଇପାରିବେ, ଯେଉଁ କଲେଜରେ ହେଲେ ବି ଆପଣଙ୍କର ଆସିଯିବ। ଠିକ୍ ଅଛି? ଏଇଟା ହେଉଛି ଆପଣଙ୍କର ଜିନିଷ। ଠିକ୍ ଅଛି? ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନେ କହିବେ, ସାର୍, +3 ପିଲାମାନେ ଆପ୍ଲାଏ କରିପାରିବେ ନା? ଏଥିରେ +3 ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଯେହେତୁ ସାମ୍ସ ୟୁଜିରେ ଆପଣଙ୍କର ଆଡ଼୍ ହେଲା, ତେଣୁ କରିକି +2 ପିଲାମାନେ, ଯେଉଁମାନେ +2 ପାସ୍ ଆପଣଙ୍କର କରିବେ କିମ୍ବା କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। 4 ବର୍ଷ ପଢ଼ିବେ, 4 ବର୍ଷରେ ତାଙ୍କର +3 କମ୍ପ୍ଲିଟ୍ ହେଇଯିବ, ତା ସହିତ ବିଏଡ଼୍ ବି କମ୍ପ୍ଲିଟ୍ ଆପଣଙ୍କର ହେଇଯିବ 4 ବର୍ଷରେ। ଠିକ୍ ଅଛି? ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। Thank you, Jay Jagannath.